ଆନାଲିସା ଆପଣ ମାନଙ୍କୁ ପୁଣି ଥରେ ଆମ ଏମ୍କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ତ ସବୁ ଇଶ୍ରମ କାର୍ଡ଼ ଅଛି। କ'ଣ ଆପଣମାନେ ଜାଣିଛନ୍ତି କି ଇଶ୍ରମ ପେନ୍ସନ୍ କେଉଁମାନେ ପାଇବେ? ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ହେଲେ ତା ପୂର୍ବରୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର କ'ଣ ରହିଛି ଏବେ ତା ଉପରେ ନଜର ପକାଇବା। ଇଶ୍ରମ ପେନ୍ସନ୍ ସ୍କିମ୍ 2021 ଇଶ୍ରମ ପୋର୍ଟାଲ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମସ୍ତ ଶ୍ରମିକଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ ଏବଂ ସମସ୍ତ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଇଶ୍ରମ କାର୍ଡ଼ ଉପଲବ୍ଧ ହେବ। ତେଣୁ ଏପରି ଲୋକମାନେ ଯେଉଁମାନେ ନିମ୍ନରେ ଦିଆଯାଇଥିବା ଶ୍ରମିକମାନଙ୍କ ବର୍ଗରେ ଆସନ୍ତି, ଏହି ଇଶ୍ରମ କାର୍ଡ଼ ଅଧୀନରେ ଆବେଦନ କରିବା ସମୟରେ ଶ୍ରମିକମାନଙ୍କୁ 60 ବର୍ଷ ବୟସ ପରେ ସରକାର ପେନ୍ସନ୍ ଯୋଗାଇଥାନ୍ତି। ଯଦି କୌଣସି କାରଣରୁ ଶ୍ରମିକ ମରିଯାଏ ତେଣୁ ତାଙ୍କ ପତ୍ନୀକୁ ମଧ୍ୟ ପେନ୍ସନ୍ ଦିଆଯାଏ। କେବଳ ଅସଙ୍ଗଠିତ କ୍ଷେତ୍ରର କର୍ମଚାରୀମାନେ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ପେନ୍ସନ୍ ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ସେ ନିର୍ଦ୍ଧାରିତ ସମୟରେ 60 ବର୍ଷ ପରେ ତାଙ୍କ ଏକାଉଣ୍ଟରେ ପେନ୍ସନ୍ ପରିମାଣ ପାଇପାରିବେ। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ନାଗରିକମାନେ ଏହି ଇଶ୍ରମ ପୋର୍ଟାଲ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିପାରିବେ। ଇଶ୍ରମ କାର୍ଡ଼ ଯୋଜନାର ଲାଭ ଉଠାଇବାକୁ ଶ୍ରମିକମାନଙ୍କୁ ସେମାନଙ୍କ ବୟସ ଅନୁଯାୟୀ ପ୍ରତିମାସରେ 55 ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଇଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କ ପାଇଁ ଖୁସି ଖବର, 18 ବର୍ଷ ପୁରୁଣା ତେବେ ଆପଣଙ୍କୁ ମାସିକ 55 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ତେବେ ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ, ଯାହାପରେ ଇଶ୍ରମ କାର୍ଡ଼ ଅଧିକାରୀମାନେ ପେନ୍ସନ୍ ପାଇପାରିବେ। ଏହି ପେନ୍ସନ୍ ରାଶି ସେମାନଙ୍କର ବୃଦ୍ଧାବସ୍ଥାରେ ସହାୟକ ହେବ, କାରଣ ବୃଦ୍ଧାବସ୍ଥାରେ କେହି କାହାର ଯତ୍ନ ନିଅନ୍ତି ନାହିଁ। କିନ୍ତୁ ଇଶ୍ରମ ପେନ୍ସନ୍ ଯୋଜନା ମାଧ୍ୟମରେ ଆପଣମାନଙ୍କୁ ମିଳିବ ମାସକୁ ପେନ୍ସନ୍ ସୁବିଧା, କିଏ ଆବେଦନ କରିପାରିବେ? ତେବେ ଫ୍ରେଣ୍ଡସ୍, ପ୍ରାୟ 38 କୋଟି ଶ୍ରମିକଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ 12 ଅଙ୍କ ବିଶିଷ୍ଟ ଇଶ୍ରମ କାର୍ଡ଼ ୟୁନିଭର୍ସାଲ୍ ଏକାଉଣ୍ଟ ନମ୍ବର ପାଇଁ ଆବେଦନ କରିଛନ୍ତି। ବରଂ ଶ୍ରମିକମାନେ ସଙ୍କଟ ସମୟରେ ଅନେକ ଲାଭଦାୟକ ଯୋଜନାର ଲାଭ ମଧ୍ୟ ପାଇପାରିବେ। ତେବେ ଜାଣନ୍ତୁ ଯେ ଦେଶର 38 କୋଟିରୁ ଅଧିକ ଅସଙ୍ଗଠିତ ଶ୍ରମିକ ଏହି ଇଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇପାରିବେ, ଏଥିମଧ୍ୟରେ କୃଷି ଶ୍ରମିକ, ପ୍ରବାସୀ ଶ୍ରମିକ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଯୋଜନାରେ ପ୍ରତି ଶ୍ରମିକଙ୍କୁ ମିଳିବ 5000 ପେନ୍ସନ୍ ଟଙ୍କା ଆଶା କରୁଛି।